ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ମହାବାହୁ ନୀଳଚଳିଆ, ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ବାହୁଡ଼ି ଆସିବେ। ଗୁଣ୍ଡିଚା ମନ୍ଦିରରୁ ଆଜି ଶ୍ରୀମନ୍ଦିର ଅଭିମୁଖେ ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ଯିବେ ଚତୁର୍ଦ୍ଧା ବିଗ୍ରହ। ପହଣ୍ଡିରେ ରଥକୁ ଆସିଛନ୍ତି ତିନି ଠାକୁର। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରା ସମ୍ମୁଖରେ ଅପେକ୍ଷାରେ ଅଛନ୍ତି ତିନି ରଥ। ବାହୁଡ଼ା ଯାତ୍ରା ପାଇଁ ହୋଇଛି ନୀତି ନିର୍ଘଣ୍ଟ। ସରକାରଙ୍କ କରୋନା କଟକଣା ଯୋଗୁଁ ଦୀର୍ଘ ଦୁଇ ବର୍ଷର ବ୍ୟବଧାନ ପରେ ଆଜି ସାରା ସହରରେ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି ମହାବାହୁଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଏହି ଅବସରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଧୁମ୍ଧାମ୍ରେ ପାଳିଛନ୍ତି ଏହି ବାହୁଡ଼ା ଯାତ୍ରାକୁ। ରଥ ଉପରେ ବିଜେ କରିଛନ୍ତି ଜଗତରନାଥ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର। ଲେଡିଜ୍ ହଷ୍ଟେଲ ନିକଟରେ ଥିବା ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ପହଣ୍ଡି ବିଜେ କରି ପହଞ୍ଚିଥିଲେ ବଏଜ୍ ହଷ୍ଟେଲ ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ। ଛାତ୍ରଛାତ୍ରୀମାନେ ଖୁସିରେ ମସଗୁଲ ହୋଇଯାଇଥିଲେ। ଡାକ୍ତରୀ ଛାତ୍ରଛାତ୍ରୀ ହୋଇ ବିଜ୍ଞାନ ଜଗତରେ ବହୁ ବିଶ୍ୱାସ ରଖିଥିଲେ ମଧ୍ୟ ସୃଷ୍ଟିର ପରିଚାଳକ ଜଗତରନାଥ ଜଗନ୍ନାଥ ସାନ୍ନିଧ୍ୟ ଲାଭ ପାଇଁ ହୋଇ ଉଠିଥିଲେ ବ୍ୟାକୁଳ। ଦୀର୍ଘଦିନର ବ୍ୟବଧାନ ପରେ ରଥ ଟାଣିବା ପାଇଁ ସୁଯୋଗ ପାଇଥିବାରୁ ସତେ ଯେମିତି ଲାଗୁଥିଲା ସେମାନଙ୍କ ହୃଦୟ ମଧ୍ୟରେ ଥିବା ଆନନ୍ଦ, ଉଲ୍ଲାସ ଓ ଖୁସିର ମାତ୍ରା ବହୁ ଗୁଣରେ ବଢ଼ିଯାଇଛି। ଖରା ଓ ଗୁଳୁଗୁଳି ସେମାନଙ୍କ ନିକଟରେ ହାର ମାନିଛି। ଯେହେତୁ ସେମାନଙ୍କର ଅତି ପ୍ରିୟ ଠାକୁର ଜଗନ୍ନାଥଙ୍କୁ ଅତି ନିକଟରେ ପାଇଥିବାରୁ ସେଠାରେ ସୃଷ୍ଟି ହୋଇଥିଲା ଏକ ଭକ୍ତିଭାବପୂର୍ଣ୍ଣ ଆଧ୍ୟାତ୍ମିକମୟ ପରିବେଶ। ଆଜି ବାହୁଡ଼ା ଅବସରରେ କ'ଣ କହିବାକୁ ଚାହୁଁଛନ୍ତି? କେତେ ଖୁସି ଅଛନ୍ତି? ବାକି ବହୁତ ଦୁଃଖ ବି ଲାଗୁଛି, କାରଣ ନଅ ଦିନ ପରେ ପଳାଉଛନ୍ତି। ନଅ ଦିନ ହେଲା ହଣି ସକାଳେ ସନ୍ଧ୍ୟା ସବୁଦିନ ମାନେ ଧୂପ ଦୀପ ପୂଜା ହେଉଥିଲା, ଆଉ ଆମକୁ ଭୋଗ ବି ମିଳୁଥିଲା, ଆଉ ଆମେ ବହୁତ ଏନ୍ଜୟ କରିଥିଲୁ ତାଙ୍କର ସେମାନେ ଯେତିକି ଦିନ ଥିଲେ। ଆଉ ବିଗତ ନେଇ ଯାତ୍ରା ହୋଇପାରୁନଥିଲା, ବର୍ତ୍ତମାନ କରୋନା ଚାଲିଯାଇଛି, ବର୍ତ୍ତମାନ ଯାତ୍ରା ପଡ଼ିଛି, ଆଉ ଏ ବର୍ଷରେ କ'ଣ କହିବେ ଆପଣ, କ'ଣ ସନ୍ଦେଶ ଦେବେ କ'ଣ? ମ୍ୟାଡ଼ାମ୍ ଆପଣଙ୍କ ନାଁ ଡାକନ୍ତୁ। ମୋ ନାଁ ହେଲା ସୁଭାଇସ୍ମିତା ବେହେରା, ଫାଇନାଲ ଇୟର ଏମ୍କେସିଜି। କ'ଣ କହିବାକୁ ଚାହୁଁଛନ୍ତି? ଆମେ ବହୁତ ଖୁସି ଅଛୁ, ନଅ ଦିନ ହେଲାଣି ଅନୁଷ୍ଠିତ ହୋଇଥିଲା ରଥଯାତ୍ରା। ଜଗନ୍ନାଥ ମହାପ୍ରଭୁ ଆସିକି ଆମ ହସ୍ତରେ ଗୁଣ୍ଡିଚା ମନ୍ଦିରରେ ରହିଥିଲେ, ସକାଳେ ସନ୍ଧ୍ୟା ଭୋଗ ଲାଗୁଥିଲା ଆଉ ଆଳତି ହେଉଥିଲା, ଆଉ ଆମେ ବହୁତ ଖୁସିରେ ପାଳନ କରୁଥିଲୁ। ଏବେ ଜଗନ୍ନାଥ ଆଜି ପଳାଉଛନ୍ତି, ଆମକୁ ଦୁଃଖ ସାଥି ଉଦ୍ଦେଶ୍ୟରେ କ'ଣ କହିବେ? ଜଗନ୍ନାଥ ପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ? ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ ପ୍ରାର୍ଥନା କରିବେ? ଆମେ ସମସ୍ତେ ଚାହୁଁଛୁ କି ଆମେ ଗୋଟେ ଭଲ ଡାକ୍ତର ବନୁ ଆଗକୁ, ଆଉ ଦେଶ ସେବା କରୁ, ଆଉ ଦେଶରେ କରୋନା ପଳେଇଲା ସେଇଟା ଆମକୁ ବହୁତ ଖୁସି ଲାଗୁଛି। ତାହେଲେ ଦୁଇ ବର୍ଷ ପରେ ଆମର ଏଇଟା ଅନୁଷ୍ଠିତ ହୋଇପାରୁଛି, ଆଉ ଜୟ ଜଗନ୍ନାଥ। ମ୍ୟାଡ଼ାମ୍ ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ପ୍ରିୟଲକ୍ଷ୍ମୀ ମହାନ୍ତି। ପୁରୁଷ ଛାତ୍ର ସେ ଏକରେ ମରୁଏ ଆପଣ ଦେଖିପାରୁଛନ୍ତି ଆଜି ବାହୁଡ଼ା ଯାତ୍ରା ବହୁତ ଖୁସିରେ ପାଳନ ହେଉଛି। ଗତ ଦୁଇ ବର୍ଷ ହେଲାଣି ଆମେ ରଥଯାତ୍ରା ପାଳିତ କରିପାରୁନଥିଲୁ, କିନ୍ତୁ ଏହି ବର୍ଷ ଯେହେତୁ ଠାକୁରଙ୍କର ସବୁ ମହିମା ଯୋଗୁଁ ଆମେ ଆଜି ବାହୁଡ଼ା ଯାତ୍ରା ପାଳନ କରୁଛୁ, ଆଉ ବହୁତ ଖୁସିରେ ପିଲାମାନେ ସବୁ କରୁଛନ୍ତି। ଆଉ ଏଇଭଳିଆ ବାହୁଡ଼ା ଯାତ୍ରା ଆଗାମୀ ଦିନରେ ବି ଏମ୍କେସିଜିରେ ପାଳିତ ହେବ, ତା ସାଙ୍ଗେ ରଥଯାତ୍ରା ବି ଆମେ ଏଇଭଳିଆ ପାଳିତ କରୁଛୁ। ଆପଣ ଖୁସି ସମସ୍ତଙ୍କ ଦେଖିପାରୁଛନ୍ତି, ଠାକୁର ଆଜି ଆମର ମନ୍ଦିରକୁ ଫେରିବେ, ତେଣୁ କରିକି ଆମେ ବହୁତ ଖୁସି ଅଛୁ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି କି? ନା ଭାଇ, ଆମର ଏଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବେ, କିନ୍ତୁ ଯେହେତୁ ଏ ବର୍ଷ ତିନିଟା ରଥ ହୋଇଛି ସେଥିରେ ଆମର ଅଧିକ ଖର୍ଚ୍ଚ ହୋଇଛି, ଏବଂ ଆଗାମୀ ଦିନରେ ଆମେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ ବୋଲିକି ଆମେ ଚେଷ୍ଟା କରିବୁ। ବ୍ରହ୍ମପୁର ଜଗନ୍ନାଥ ସଂଘ ରିପୋର୍ଟ, ସକାଳ ଖବର।